ପିଲାମାନେ, ଆଜି ଆମେ ପଢ଼ିବା ହିଷ୍ଟ୍ରି, +3 ଫାର୍ଷ୍ଟ ଇୟର୍ର ଜେନେରାଲ୍ ଇଲେକ୍ଟିଭ୍ ହିଷ୍ଟ୍ରି ପଢ଼ିବା, ଫାର୍ଷ୍ଟ ସେମିଷ୍ଟାରର। ଜେନେରାଲ୍ ଇଲେକ୍ଟିଭ୍ ହିଷ୍ଟ୍ରିର ଆଜି ସବା ଲାଷ୍ଟ ବିଷୟଟି ପଢ଼ିବା, IV ବିଷୟଟି, ମୋଗଲମାନଙ୍କର ଆବିର୍ଭାବ, ପରବର୍ତ୍ତୀ ସମୟରେ ଭାରତ। ଦେଖିବା, କେନ୍ଦ୍ର ଶାସନ ଗଠନରେ ଶେରଶାହ ଡ୍ୟାସ୍ ପ୍ରଣାଳୀ ସମ୍ପୂର୍ଣ୍ଣ ଭାବରେ ଅନୁକରଣ କରିଥିଲେ। ଉତ୍ତର ପାରସିକ। ଶେରଶାହଙ୍କ ଶାସନରେ ପ୍ରଦେଶର ନାମ ଡ୍ୟାସ୍ ଥିଲା, ଇକ୍ତା। ସପ୍ତାହର ଡ୍ୟାସ୍ ଦିନ ଶେରଶାହ ନିଜେ ବିଚାର କରୁଥିଲେ? ବୁଧବାର ଦିନ। ବୁଧବାର ଦିନ ଶେରଶାହ ନିଜେ ବିଚାର କରୁଥିଲେ। ଡ୍ୟାସ୍ ଶେରଶାହଙ୍କ ଶାସନରେ ଡାକ ଓ ଗୁପ୍ତଚର ବିଭାଗର ଦାୟିତ୍ୱ ଥିଲା। ଉତ୍ତର ହେବ ଦାରୋଗା ଇ ଡାକ ଚୌକି। କ୍ୱେଶ୍ଚିନ୍ ନମ୍ବର 5, ମୋଗଲ ସମ୍ରାଟଙ୍କ ସମୟରେ ଡ୍ୟାସ୍ ଥିଲା ଭୂମିର ନାମ। ଖାଲସା। ଖାଲସା ଥିଲା ଭୂମିର ନାମ ମୋଗଲ ସମ୍ରାଟଙ୍କ ସମୟରେ। କ୍ୱେଶ୍ଚିନ୍ ନମ୍ବର 6, ଆକବର ଡ୍ୟାସ୍ଙ୍କ ଦ୍ୱାରା ଜବତି ପ୍ରଣାଳୀ ପ୍ରଚଳନ କରିଥିଲେ। ତା ହେବ, ଉତ୍ତର ହେବ ତୋଡ଼ରମଲ। ତୋଡ଼ରମଲ। ଦେଖିବା କ୍ୱେଶ୍ଚିନ୍ ନମ୍ବର 7, ଆକବରଙ୍କ ସମୟରେ 7000 ଜାଟ ପାଇଥିବା ସମ୍ରାଟଙ୍କ ନାମ ଡ୍ୟାସ୍ ଥିଲା। ରାଜା ମାନସିଂ। କ୍ୱେଶ୍ଚିନ୍ ନମ୍ବର 8, ବାବରଙ୍କ ସମୟରେ ନ୍ୟସ୍ତ ଅଞ୍ଚଳରେ ଧାରକମାନଙ୍କୁ ଡ୍ୟାସ୍ କୁହାଯାଉଥିଲା। ୱାଜଦାର। କ୍ୱେଶ୍ଚିନ୍ ନମ୍ବର 9, ଫତେପୁର ସିକ୍ରିଠାରେ ଡ୍ୟାସ୍ଙ୍କ ସ୍ଥାନ ନିଜେ ଆକବର ଅଧିକାର କରିଥିଲେ। ଇମାମ। ଇମାମଙ୍କ ସ୍ଥାନ ନିଜେ ଆକବର ଅଧିକାର କରିଦେଇଥିଲେ। କ୍ୱେଶ୍ଚିନ୍ ନମ୍ବର 11, 10, ଡ୍ୟାସ୍ ଦିନ ଇ ଇଲାହି ଧର୍ମ ଗ୍ରହଣ କରିଥିଲେ, ସେ ଏକମାତ୍ର ହିନ୍ଦୁ ଥିଲେ। ଏ ଯେଉଁ ଦିନ ଇଲ୍ ଇଲାହି ଧର୍ମ ଗ୍ରହଣ କରିଥିଲେ, ଏ ଧର୍ମଟିକୁ ଆମ ହିନ୍ଦୁର ଜଣେ ଗ୍ରହଣ କରିଥିଲା, ପ୍ରଥମେ ଗ୍ରହଣ କରିଥିଲେ, ସିଏ ହେଉଛନ୍ତି ବୀରବଲ। ପ୍ରଥମେ ବୀରବଲ ଗ୍ରହଣ କରିଥିଲେ ଏଇ ଧର୍ମଟିକୁ। ତାର କ୍ୱେଶ୍ଚିନ୍ ନମ୍ବର 11, ଶେରଶାହଙ୍କ ସମାଧି ଡ୍ୟାସ୍ଠାରେ ନିର୍ମିତ ହୋଇଥିଲା। ସାସାରାମ। ସାସାରାମଠାରେ ଶେରଶାହଙ୍କ ସମାଧି ନିର୍ମିତ ହୋଇଥିଲା। ତାପରେ କ୍ୱେଶ୍ଚିନ୍ ନମ୍ବର 12, ନୁରୁ ଜାହାନ ତାଙ୍କ ପିତାଙ୍କ ସ୍ମରଣାର୍ଥେ ଡ୍ୟାସ୍ କବର ନିର୍ମାଣ କରିଥିଲେ। କବର ନିର୍ମାଣ କରିଥିଲେ ଇତିମତ ଦୋଲା। କ୍ୱେଶ୍ଚିନ୍ ନମ୍ବର 13, ଡ୍ୟାସ୍ ସୌଧକୁ ପୃଥିବୀର ସ୍ୱର୍ଗ ବୋଲି ଶାହଜାହାନ ବର୍ଣ୍ଣନା କରିଛନ୍ତି। ଦିୱାନ ଇ ଖାସ୍। କ୍ୱେଶ୍ଚିନ୍ ନମ୍ବର 14, ୱାରଙ୍ଗାବାଦଠାରେ ଔରଙ୍ଗଜେବ ତାଙ୍କର ଡ୍ୟାସ୍ଙ୍କ ସମାଧିପୀଠ ସ୍ଥାପନ କରିଥିଲେ। ରୁବିଆ ଇଦ୍ ଦୁରାନୀ। କ୍ୱେଶ୍ଚିନ୍ ନମ୍ବର 15, ଡ୍ୟାସ୍ ଥିଲେ ଆକବରଙ୍କ ସମୟରେ ଶ୍ରେଷ୍ଠ ଗାୟକ। ତାନସେନ। ତାନସେନ ଥିଲେ ଆକବରଙ୍କ ସମୟରେ ଶ୍ରେଷ୍ଠ ଗାୟକ। ତାର 16, ସୁଲହ ଇ କୁଲ ହେଉଛି ଏକ ଡ୍ୟାସ୍ ଶବ୍ଦ। ଏଇଟା ଗୋଟେ କି ଶବ୍ଦ? ଏଇଟା ଗୋଟେ ଆରବୀ ଶବ୍ଦ। କ୍ୱେଶ୍ଚିନ୍ ନମ୍ବର 17, ଡ୍ୟାସ୍ ଖ୍ରୀଷ୍ଟାବ୍ଦରେ ଦିନ ଇ ଇଲାହି ଧର୍ମ ସରକାରୀ ଭାବେ ପ୍ରବର୍ତ୍ତନ କରାଯାଇଥିଲା। 1581 ଖ୍ରୀଷ୍ଟାବ୍ଦରେ। ତାପରେ କ୍ୱେଶ୍ଚିନ୍ ନମ୍ବର 18, ଲାଲଦୁର୍ଗ ଡ୍ୟାସ୍ଙ୍କ ତତ୍ତ୍ୱାବଧାନରେ ନିର୍ମାଣ କରାଯାଇଥିଲା। କାସିମ ଖାଁ। କାସିମ ଖାଁଙ୍କ ଦ୍ୱାରା। ତାର 19, ଲାଲଦୁର୍ଗର ସବୁଠାରୁ ଚିତ୍ତାକର୍ଷଣ ଥିଲା ଡ୍ୟାସ୍। ଜାହାଙ୍ଗୀର ମହଲ ଥିଲା। 20 ନମ୍ବର, ଭୂମି ପତନ ଠାରୁ ବୁଲନ୍ଦ ଦରୱାଜାର ଉଚ୍ଚତା ଡ୍ୟାସ୍। 176 ଫୁଟ। 21 ନମ୍ବର, ଜାହାଙ୍ଗୀର ଡ୍ୟାସ୍ଠାରେ ଶାହାଦାର ସହର ବସାଇଥିଲେ। ଲାହୋର। କ୍ୱେଶ୍ଚିନ୍ ନମ୍ବର 22, ଲାଲକିଲ୍ଲା ଡ୍ୟାସ୍ ନିର୍ମାଣ କରିଥିଲେ। ଲାଲକିଲ୍ଲା ଶାହଜାହାନ। ଶାହଜାହାନ ନିର୍ମାଣ କରିଥିଲେ। 23, କ୍ୱେଶ୍ଚିନ୍ ନମ୍ବର 23, ମୋତି ମସଜିଦ୍ କିଏ ନିର୍ମାଣ କରିଥିଲେ? ମୋତି ମସଜିଦ୍ ଔରଙ୍ଗଦେବ, ଔରଙ୍ଗଦେବ ନିର୍ମାଣ କରିଥିଲେ। ପ୍ରିଣ୍ଟିଂ ମିଷ୍ଟେକ୍, ଜେବ୍ ହେଇଯାଇଛି, ଔରଙ୍ଗଦେବ ହେବ। ଔରଙ୍ଗଦେବ ନିର୍ମାଣ କରିଥିଲେ। 24, ତାନସେନଙ୍କର ସ୍ୱଳ୍ପ ନାମ ଡ୍ୟାସ୍ ରାମତନୁ ଥିଲା। ତାନସେନଙ୍କ ସ୍ୱଳ୍ପ ନାମ ରାମତନୁ ଥିଲା। କ୍ୱେଶ୍ଚିନ୍ ନମ୍ବର 25, ଏ ଶାହଜାହାନଙ୍କ ଦରବାରରେ ଡ୍ୟାସ୍ ଥିଲେ ପ୍ରସିଦ୍ଧ ସଙ୍ଗୀତଜ୍ଞ। ରାମଦାସ। ରାମଦାସ ଥିଲେ ଶାହଜାହାନଙ୍କ ଦରବାରରେ ପ୍ରସିଦ୍ଧ ସଙ୍ଗୀତଜ୍ଞ। ଆଜି ଆମେ 25ଟି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆଲୋଚନା କଲେ, ଯେଉଁଟାକି ତୁମ ସେମିଷ୍ଟାର, ପ୍ରଥମ ସେମିଷ୍ଟାରରେ ଆସିବ, କମ୍ପଲସରି ଆସିପାରେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏଇଭଳି ନୂଆ ନୂଆ ଭିଡ଼ିଓ ଆସିବ ଏଇଭଳିଆ ଆଗକୁ। ଏବଂ କ୍ୱେଶ୍ଚିନ୍ ନମ୍ବରକୁ, ତମ କ୍ୱେଶ୍ଚିନ୍ ନମ୍ବରକୁ ମନେ ରଖ ନା, କେବଳ କ୍ୱେଶ୍ଚିନ୍କୁ ହିଁ ମନେ ରଖିଥାଅ, କ୍ୱେଶ୍ଚିନ୍ ଏବଂ ଆନ୍ସର୍କୁ ମନେ ରଖ। ଚ୍ୟାନେଲକୁ ସବସ୍କ୍ରାଇବ୍ କରି, ଲାଇକ୍ କରି, ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ କୁହନ୍ତୁ। ଜୟ ହିନ୍ଦ।